ପୂର୍ଣ୍ଣ ସମୟ ସହଯୋଗ କରିଥିଲେ। ୟୁନିଟ୍ 9 ବଏଜ୍ ହାଇସ୍କୁଲ ଆମର ୟୁନିଟ୍ 31 ଓଡ଼ିଶା ଆର୍ ଏନ୍ ବି ସ୍କ୍ୱାଡ୍ରନ୍ ଏନ୍ସିସି ଭୁବନେଶ୍ୱର ଆଜି ୱାର୍ଲଡ ହେରିଟେଜ୍ ଡେ ବିଶ୍ୱ ଐତିହ୍ୟ ଦିବସ ସେହି ଉପଲକ୍ଷେ ଆମର ଏନ୍ସିସି କ୍ୟାଡେଟ୍ ମାନେ ଆସିଛନ୍ତି ଖଣ୍ଡଗିରି ଉଦୟଗିରି ପାଖକୁ। ଏଠି ଆମର ସଫେଇ ଅଭିଯାନ ସ୍ୱଚ୍ଛତା ଅଭିଯାନ ଆମେ କରୁଛୁ। ଏଠି ଲୋକମାନଙ୍କୁ ଟିକେ ସଚେତନ କରିବାକୁ ଆମେ ଆମ କ୍ୟାଡେଟ୍ ମାନେ ଟିକେ ପ୍ରୟାସ ଜାରି ରଖିବେ। ଐତିହ୍ୟ ଦିବସ ଅବସରରେ ଆମେ କିଛି ଠିକ୍ ଠାକ୍ ପ୍ରୟାସ କରିଛୁ ଯାହାକି ଲୋକମାନଙ୍କୁ ସଚେତନ କରାଇପାରିବେ ଯେ ଆମ ଐତିହ୍ୟକୁ ଆମେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନତା ସହିତ ଆମ